ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବି ବୋଲି ସକାଳୁ ସକାଳୁ ଗାଧୁଆ ପାଧୁଆ କରିସାରି ଠାକୁର ପୂଜାରୁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଥିଲି। ଆମର ଆଜି ପୂର୍ଣ୍ଣିମା, ଠାକୁର ମାଳି ଫୁଲ ଦେଇଯାଇଛନ୍ତି, ପଇତା ବି ଆଜି ପକେଇଛି। ଆଜି ସବୁ ଠାକୁରଙ୍କର ଜନ୍ମଦିନ, ରାକ୍ଷୀ ବନ୍ଧନ ସବୁ, ଆଉ ପଇତା କାଲି ପୂର୍ଣ୍ଣିମା। ଆଉ ତାପରେ ପିଠା ଆରମ୍ଭ କରିଥିଲି। ପିଠା ଆରମ୍ଭ କରି ଆମର ଏଠି ଯାଆଙ୍କର ପଇତା ପକା ହୁଏନି, ତାଙ୍କ ଘରକୁ ପିଠା ବଣ୍ଟା ଗୁଣ୍ଟା ଅଛି। ଆଉ ପୁଷୁ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଆଉ ଆମର ପିଠା ବଣ୍ଟା ଗୁଣ୍ଟା ହୁଏ। ମୋତେ ସବୁ ଚୁଲିରେ କରିବାକୁ ଭଲ ଲାଗେ, କାହିଁକିନା ଜର୍ମ ଇଏ ହୁଏ। ଇଏ ଯେ ଗ୍ୟାସ୍ରେ ସିଝେଇଥିଲି ମଟର, ତାପରେ ଘରେ ଏଠି ଆଣିକି ଚୁଲିରେ ମସଲା କଷି କି ମଟର ଢାଳିଥିଲି, ମଟର ତରକାରୀ କରିଥିଲି। ଆମେ ପଖାଳ ଖାଇମୁ, ପୁଅ ଖାଇବ ପିଠା। ମଟର ତରକାରୀ ତା ପାଇଁ କରିଦେଇଥିଲି ଆଣିକି ଏଠି। ତାପରେ ବାରିକି ଯାଇ ପରିବା ଏତିକି ଭେଣ୍ଡି ବାହାରିଛି, ବାଇଗଣ 2ଟା ବାହାରିଛି, ଜହ୍ନି ଏତିକି। ଯାହା ହଉ, ଆମର 2 ଦିନ ଏତିକି, 3 ଦିନ ବାହାରୁଛି, ଆମ କାମଟା ଚଳିଯାଉଛି। ତାପରେ ସେ ଭେଣ୍ଡି ଆଣି ଭାଜି ପଖାଳ ଆରମ୍ଭ କରିଥିଲି। ଗୋଟା ଭେଣ୍ଡି ଭଜା, ବାଇଗଣ ଭଜା, ମଟର ତରକାରୀ, ଆମେ ଝିଅର ମୋର ପଖାଳ ଖାଇବା ଆରମ୍ଭ କରିଥିଲୁ। ମୋର ଆଜି ବ୍ଲଗ୍ଟି ଏଇଠି ଶେଷ କରୁଛି। କ'ଣ କେମିତି ବ୍ଲଗ୍ଟା ମୋର ହେଉଛି, ମୋତେ ଟିକେ ଜଣାଇବେ।